ଶୁଣ ନାହିଁ ମୁଣ୍ଡିଆ ମାରିବା ପାଇଁ ସୀତା ଘର ଭିତରକୁ ବସି ଆସିଲା। ଏବେ ତ ମୁଁ ସଙ୍ଗୀତା। ମୋ ଘରଟାକୁ ସଙ୍ଗୀତର କେନ୍ଦ୍ର ନୁହଁ ଯେ ସଙ୍ଗୀତର ଆବଶ୍ୟକ ପଡ଼ିବ। କାହିଁକି ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛନ୍ତି ବାବୁ? ମୁଁ ପରା ଆପଣଙ୍କ ପୁଅକୁ। ଏକଦମ ଚୁପ୍। କିଛି ବି ସମ୍ପର୍କର ମାନେ ମୁଁ ବୁଝେନି। ଯେତେ ଶୀଘ୍ର ପଡ଼ୁଛୁ ଏଠୁ ପଦେ ଉଠେଇ ଚୁପଚାପ ଚାଲିଯାଅ। କେମିତି ଚାଲିଯିବି ବାବୁ? ଏ ବଂଶର ଏ ଘରର ଯେ ଭବିଷ୍ୟତ ସେ ମେଡିକାଲ ବେଡରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆଉ ଆପଣ ସବୁ ଜାଣିବି କେମିତି ଛାତିକୁ ଆପଣ ପଥର କରି ଦଉଛନ୍ତି। ଏଇ କଣ ଆପଣଙ୍କର ବାପ ପଡ଼ିଆ? ଯିବୁ ନା ମୁଁ ଦରୱାନ ଡାକି ତଞ୍ଚା ମାରି ବାହାର କରିଦେବି। ଭିକ ମାଗିବାକୁ ଆସିଥିବା ଭିକାରୀଙ୍କୁ ବିଦା କରିଦେଇ କି ଯଶ ପାଇବେ ଆପଣ? पर मो स्वामी को जीवन पाई मु आपनको भिख मागुची। आपण मते 5 लाख टका भिख दियंतु बाबू, भिख दियंतु मते। अरे वाह, तो साहस कम नो। भिख मागुची पुणी 5 लाख। समस्त राति शोई शोई स्वप्न देखती हेले ये दिन में ठिया ठिया स्वप्न देखुची। किंतु बाबू सुन ए कानुड़ी माने अति बेसी 50 रु 100 टंका भिख मागती। लक्ष लक्ष नुह लक्ष लक्ष मागी बसती नष्ट चरित्र माने। आपण मते एमिति का कथा कहि पारछ? आहुरी मत कहूची तू होचु कुठाय चरित्रहीन बेश्या जे निजर रूप जौवन को थोप करे प्रेमर नाटक करे मो पुआ को छड़ाई नहीं छे। आपण एते बड़ अपवादर बोझ को मो मुंड ऊपर लदी दियंतुनी। मते विश्वास करंतु बाबू, मो चाहि चाहि आपण को पुअर जीवन परति भीतर को पसि जाई। पर आपण को पुआ मते से फालतू कथा सुनिबा को मो पाखरे समय नहीं। जते शीघ्र परचो एठु चली जाओ बाबू। आपण एमिति निष्ठुर हे जातुनी। मो सत कहूछ बाबू, आज जदि ता ऑपरेशन न हुए ताले से आउ केबे भी बचिबेनी। जो दिन मो पर हाथ धरी तो एक घर पास दिलो से दिन तुम धरी नहीं छे मो पुआ मो पई मरी जाई छे। एते बड़ अशुभ कथा आपण मुहरे धरंतुनी। आपण को पुआ बचे चंती बाबू। आपण जहा दंड दबा कथा मते दियंतु हेले आपण को पुआ को बचे दियंतु बाबू। मो आपण को गुण तळे पड़ुची। ठीक अछि मो तो कथा रखिबी। उठ अरे उठ। आपण सत कहउछथि बाबू, आपण मते 5 लाख टका देबे? हां देबी। ता प्रतिबदल में मोर भी गुटे कथा तते रखिबा को पड़िबो। कहतु बाबू, मु आपण को सब कथा रखिबी। कहतु मते कोन करिबा को पड़िबो? कहतु बाबू। कौन चाहू तू? मोर पुआ दरकार ना तोर स्वामी दरकार? बुझी पाइली मो पुआ बंचिले तो स्वामी मरिबो और तो स्वामी बंचिले मो पुआ मरिबो। कौन चाहू तू? कौन चाहू तू? प्रथमे आपण को पुआ बंचिबा दरकार। प्रथमे नुहे कि शेष नह और केवल गोटाए कथा दरकार। ताले आपण को पुआ बंची रुहतु बाबू। मो स्वामी नहले नाही। खाली कथा कहि दे हबनी तते कार्य परिणत करबा को पड़िबो। केमिति बाबू? जदि तो स्वामी नहीं कि से मरि जीवो ताले हाथरे शंखा मतरे सिंदूर रहिबो कोन पई? माने तेबे एई मुहूर्तरे मोर सामने तो हाथर शंखा खोलिबो मधुर सिंदूर पुछि देबो। हो बाबू, मु सैया करिबी। तो छाई शंखा सिंदूर मोहरे मु कोन गोटे अमूल्य जीवनटा को नष्ट कर दे पारिबी? ता छड़ा आज जदि ता ऑपरेशन न हुए
ତାହେଲେ ସତକୁ ସତ ସେ ମରିଯିବେ ଆଉ ତାପରେ ତ ଆପେ ଆପେ ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। କି ଲାଭ ପାଇବି ମୁଁ? ମୋର ମୋ ସ୍ୱାମୀ ନହେଲେ ନାହିଁ, ଆପଣଙ୍କ ପୁଅ ବଞ୍ଚି ରୁହନ୍ତୁ। କିନ୍ତୁ ଏ ପର୍ଯ୍ୟନ୍ତ ମୋ କଥା ସରିନି। ଆଉ ପୁଣି କି କଥା ବାବୁ? ହାତରୁ ଶଙ୍ଖ ଖୋଲି ସାରିବା ପରେ, ମଧୁରୁ ସିନ୍ଦୁର ପୋଛି ସାରିବା ପରେ ତତେ ଡିଭୋର୍ସ ପେପରରେ ସିଗ୍ନେଚର କରିବାକୁ ପଡ଼ିବ। ରାଜି ବାବୁ, ମୁଁ ଆପଣଙ୍କର ସବୁ କଥାରେ ରାଜି। ଶଙ୍ଖା ସିନ୍ଦୁର ଗଲା ପରେ ଏ ସମ୍ପର୍କଟା ବି ମୋର କି କାମରେ ଆସିବ? ହେଲେ ବାବୁ, ଆପଣ ପ୍ରଥମେ ଟଙ୍କା ଦେଇ ଆପଣଙ୍କ ପୁଅର ଅପରେସନ ଆରମ୍ଭ କରନ୍ତୁ। ଆପଣ ଡିଭୋର୍ସ ପେପର ଆଣି ଦିଅନ୍ତୁ ବାବୁ, ମୁଁ ଏ ସାଙ୍ଗେ ସାଙ୍ଗେ ସିଗ୍ନେଚର କରିଦେବି। ଦିଅନ୍ତୁ ବାବୁ, ଦିଅନ୍ତୁ ମତେ। ଓକେ। ହେଲେ ବାବୁ, ମୋ ଉପରେ ଗୋଟେ ହତଭାଗିନୀକୁ ଏତେ ବଡ଼ ଦଣ୍ଡ ଦେଇ କି ଲାଭ ପାଇଲେ ଆପଣ? ଲାଭ? ଆକାଶରେ ଉଡୁଥିବା ଗୁଡ଼ିକୁ ଦେଖିଛୁ? ଗୁଡ଼ି ଯେତେ ଉପରେ ଉଡ଼ିଲେ ବି ଲଟେଇଟା ଥାଏ ଗୁଡ଼ି ଉଡ଼ଉଥିବା ଲୋକଟା ହାତରେ। ସେ ତ ନିଜ ଇଚ୍ଛାରେ ସୂତା ଛାଡ଼େ ଆଉ ସୂତାକୁ ଭିଡ଼େ। ସେ ଯଦି ସୂତାଟାକୁ ଛିଡ଼େଇ ଦିଏ ତାହେଲେ ଗୁଡ଼ିଟା ଯେତେ ଉପରେ ଉଡ଼ିଲେ ବି ସିଧା ଚକ୍କର କାଟି ଆସି ମାଟି ଉପରେ ପଡ଼େ। ମୋ ପୁଅ ଗୁଡ଼ି ହେଲେ ଲଟେଇ ଧରିଥିବା ମୁଁ ହଉଛି ଗୁଡ଼ି ଉଡ଼ାଳି। ମୋ ପୁଅ ହଉଛି ମୋ ବଂଶ ଖାନଦାନର ଇଜ୍ଜତ। ମୋ ବଂଶ ଖାନଦାନ ଇଜ୍ଜତରେ କଳଙ୍କ ଲାଗିଲେ ମୁଁ ଏ କଥା ସହିବି କେମିତି? ବୁଝିଗଲି ବାବୁ, ବୁଝିଗଲି। ଏଥର ଆପଣ ମନ ଇଚ୍ଛା ଗୁଡ଼ି ଉଡ଼ାନ୍ତୁ। ମୁଁ ତ ବାହାର ଅଳିଆ ଦିଏ। ଆପଣଙ୍କ ଘର ଭିତରକୁ ପଶି ଆସି ଆପଣଙ୍କ ଘରକୁ ମଇଳା ଅପରିଷ୍କାର କରିଦେଇଥିଲି। ଏବେ ମୁଁ ଏଠୁ ଚାଲିଯିବି ବାବୁ। ମୁଁ ଗଲା ପରେ ପୁଣି ଆପଣଙ୍କ ଘର ସଫା ପରିଷ୍କାର ହେଇଯିବ। କିନ୍ତୁ ଏ ପର୍ଯ୍ୟନ୍ତ ତୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଅଛି। ମୁଁ ଏଇ ସାথে ସାথে ଏସବୁକୁ ଖୋଲିଦେବି। ଦେଖନ୍ତୁ ବାବୁ, ମୁଁ କେମିତି ନିଜେ ମୋ ହାତରୁ ଶଙ୍ଖା ଖୋଲି ଦଉଛି। ଦେଖନ୍ତୁ ବାବୁ, ଦେଖନ୍ତୁ। ଦେଖନ୍ତୁ ବାବୁ, ମୁଁ କେମିତି ନିଜେ ମୋ ମଥାରୁ ସିନ୍ଦୁର ପୋଛି ଦଉଛି। ତୁ ସେ ସିନ୍ଦୁର ପୋଛି ପାରିବୁନି। ଆରେ ମା, ତୁ ପରା ସେ ପୁଣ୍ୟଭୂମି ଭାରତ ବର୍ଷର ବହୁ, ଯିଏକି ନିଜର ଶଙ୍ଖା ସିନ୍ଦୁରର ସୁରକ୍ଷା ପାଇଁ ସାବିତ୍ରୀ ଯମ ସହିତ ଲଢ଼େଇ କରିଥିଲେ। ହେଲେ ତୁ ତୋ ସ୍ୱାମୀ ବଞ୍ଚି ଥାଉ ଥାଉ ମଥାର ସିନ୍ଦୁର ପୋଛି ଦେବାକୁ ତୁ ଇଚ୍ଛା କରୁଛୁ କେମିତି? ଏଇଥିପାଇଁ ଇଚ୍ଛା କରୁଛି ଯେ ଆଜି ଯଦି ତାଙ୍କ ଅପରେସନ ନ ହୁଏ ତାହେଲେ ତାଙ୍କର କଣ ନାହିଁ କଣ ହେଇଯିବ। ଆଉ ତାଙ୍କର କିଛି ହେଇଗଲେ ମୁଁ କଣ ଏ ଶଙ୍ଖା ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ଆଉ ପାଇବି? କିଛି ହବନି ତାର। ତ ଶଙ୍ଖା ସିନ୍ଦୁର ଯଦି ସତ ହେଇଥିବ ତାହେଲେ ତାର କିଛି ବି ହବନି। କିନ୍ତୁ ମା, ଟଙ୍କା କୋଉଠୁ ଆସିବ? ଟଙ୍କା ତୋ ପାଖରେ ନିଶ୍ଚୟ ପହଞ୍ଚିବ। ମୋ ସର୍ତ୍ତେ ରାଜି ନହେଲେ କୌଣସି ପରିସ୍ଥିତିରେ 5 ଲକ୍ଷ କଣ 5 ଟଙ୍କା ବି ମୁଁ ଦେବିନି। ମୋ ବହୁର ପ୍ରତିଭକ୍ତି ଯଦି ସତ ହେଇଥିବ, ସେ ଯଦି କାୟମନ ବାକ୍ୟରେ ତା ସ୍ୱାମୀର ସେବା କରୁଥିବ, ଦିଅ ଦେବତାଙ୍କ ପ୍ରତି ତାର ଯଦି ଅଗାଧ ବିଶ୍ୱାସ ଥିବ, ତାହେଲେ ତମେ କଣ ସ୍ୱୟଂ ଭଗବାନ ଆସି ତାକୁ ଟଙ୍କା ଦେଇଥିବେ? ମୁଁ ତମ ସ୍ୱାମୀର ଆଦେଶ ପାଳନ କରିବା ହଉଛି ପତ୍ନୀର ଧର୍ମ। ଆଉ ମାର ଧର୍ମ? ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ମୁଁ କଣ ମାର କର୍ତ୍ତବ୍ୟ ଭୁଲିଯିବି? ମାର କର୍ତ୍ତବ୍ୟ କରିବାକୁ ଯାଇ ତମେ ଯଦି ଛୋଟ ଲକ୍ଷ୍ୟକୁ ଅର୍ଥର ସାହାଯ୍ୟ କର, ସେଥିପାଇଁ ତମକୁ ହାତର ଶଙ୍ଖା ଖୋଲିବାକୁ ପଡ଼ିବ, ମଥାରୁ ସିନ୍ଦୁରକୁ ପୋଛି ଦେବାକୁ ପଡ଼ିବ। ତାମାନେ ତମେ କହିବାକୁ ଚାହୁଁଛ ମୋ ଶଙ୍ଖା ସିନ୍ଦୁରର ସୁରକ୍ଷା ପାଇଁ ମୋ ବହୁର ଶଙ୍ଖା ସିନ୍ଦୁରକୁ ମୁଁ ବିପଦରେ ପକାଇଦେବି? ତମେ ଏଇଆ କହିବାକୁ ଚାହୁଁଛ ନା? ମୁଁ କିନ୍ତୁ ସେମିତି କରିବିନି। ଆରେ ମୋ ଶଙ୍ଖା ସିନ୍ଦୁର ତ ପାଚିଲା ଫଳ, ଯାହାର ଆୟୁଷ ମାତ୍ର ଅଳ୍ପ ଦିନ। ହେଲେ ମୋ ବହୁର ଶଙ୍ଖା ସିନ୍ଦୁର କଷି ଫଳ, ଯାହାର ଆୟୁଷ ଅନେକ ବର୍ଷ।
से दुख को मो सही दिबी কিন্তু ମୋ ବହୁର ବିଧବା ବେଶକୁ ମୁଁ କେବେ ବି ଦେଖିପାରିବିନି। এইটা তোমার কোন শেষ কথা? ଶେଷ କଥାଟା ଏଇଆ ଯେ ଭାଗ୍ୟ ଯଦି ମୋ ଠାରୁ ମୋ ଶଙ୍ଖା ସିନ୍ଦୁର ଛଡ଼େଇ ଦିଏ ତାହେଲେ ମୁଁ ବି ବିଷ ପିଇ ଆତ୍ମହତ୍ୟା କରିଦେବି। ঠিক আছে, তোমার যা ইচ্ছা হচ্ছে তুমি সেইয়া করো, আর মোর বি যা ইচ্ছা হব মো সেইয়া করিবি। মাই ডিক। ମା ଆପଣ କାହିଁକି ବାବୁଙ୍କ ସହିତ ଚୁକ୍ତି କଲେ? ମତେ ଭାରି ଡର ଲାଗୁଛି ମା। ତୁ ଆଗ ବ୍ୟସ୍ତ ହନା ମା, ଏଇଟା ମୋ ସ୍ୱାମୀ ସ୍ତ୍ରୀ ଭିତରେ ତୁ ସେସବୁ କଥା କିଛି ମୁଣ୍ଡ ଖାଏନା, ତୁ କିଛି ମୁଣ୍ଡ ଖାଏନା, କେବଳ ଭଗବାନଙ୍କ ଉପରେ ଭରସା ରଖ। ତୋ ପାଖରେ ଠିକ ସମୟରେ ଯାଇ ଟଙ୍କା ପହଞ୍ଚିବ। ଆପଣ ସତ କହୁଛନ୍ତି ମା, ମୋ ପାଖରେ ଠିକ ସମୟରେ ଟଙ୍କା ପହଞ୍ଚିଯିବ। ଆରେ ମା, ମୁଁ ପରା ମା, ମୁଁ କଣ କେବେ ମିଛ କହିପାରିବି? ଆରେ ମା, ଠାକୁରଙ୍କ ପାଖରୁ ମୁଁ ପୂଜା ତୁଳସୀ ନେଇ ଆସି ସେଇ ପୂଜା ତୁଳସୀ ନେଇ ତୁମ ଆଚୁ ମଥାରେ ଲଗେଇଦେବୁ। ଆଉ ଠାକୁରଙ୍କର ପୂଜା ସିନ୍ଦୁର ବି ଅଛି, ସେ ସିନ୍ଦୁର ମୁଁ ତ ମଥାରେ ମାରିଦେବି, ଯିଏକି ତୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦବ। ମୋ ପୁଅ ଆର୍ଯ୍ୟ ସଙ୍ଗୀତକୁ ଭଲ ପାଇ ସଙ୍ଗୀତାକୁ ସାଥୀ କରିଛି, ସେଇ ସଙ୍ଗୀତାର ଶଙ୍ଖା ସିନ୍ଦୁର ଅତୁଟ ରହୁ, ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ମା Thank you.